ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ପ୍ରସାଦ କ'ଣ? ସର୍ବଦା ପ୍ରସନ୍ନତା ରହିବା ହିଁ ପ୍ରସାଦ। ରାଗଦୋଷ ନଥିଲେ ପ୍ରସାଦ ଲାଭ ହୁଏ। ଭଗବତ ବିଷୟକ ପ୍ରସନ୍ନତା ବା ବ୍ୟାକୁଳତା ମଧ୍ୟରୁ ଯେକୌଣସି ଗୋଟିଏ ଅଧିକ ବଢ଼ିଗଲେ ତାହା ଅତିଶୀଘ୍ର ପରମାତ୍ମା ପ୍ରାପ୍ତି କରାଏ। ବ୍ୟାକୁଳତା ଜାତ ହେଲେ ରଜଗୁଣ ଓ ତମଗୁଣ ନଷ୍ଟ ହୋଇଯାଏ। ଭଗବାନଙ୍କ ଚିନ୍ତନରେ ପ୍ରସନ୍ନତା ଜାତ ହେଲେ ସମସ୍ତ ସତ୍ୱଗୁଣ ନଷ୍ଟ ହୋଇଯାଏ। ଏହି ପ୍ରକାରେ ଗୁଣ ସଙ୍ଗରୁ ମୁକ୍ତ ହୋଇ ସାଧକର ଚିତ୍ତ ଭଗବାନଙ୍କ ଠାରେ ନିବିଷ୍ଟ ହୁଏ। ସାଧକ ପ୍ରିୟବସ୍ତୁ ପ୍ରାପ୍ତିରେ ପ୍ରସନ୍ନ ଏବଂ ଅପ୍ରିୟ ବସ୍ତୁ ପ୍ରାପ୍ତିରେ ଉଦ୍ବିଗ୍ନ ହୁଅନ୍ତି ନାହିଁ। ମନୁଷ୍ୟର ମନ ସ୍ଥିର ଓ ସଂଯତ ନ ରହିଲେ କେଉଁ କେଉଁ ଲକ୍ଷଣମାନ ଦେଖାଯାଏ, ତାହା ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ 66 ଶ୍ଲୋକରେ ଶ୍ରୀ ଭଗବାନ କହୁଛନ୍ତି, ନାସ୍ତି ବୁଦ୍ଧିର ଯୁକ୍ତସ୍ୟ ନ ଚା ଯୁକ୍ତସ୍ୟ ଭାବନା ନ ଚା ଭାବୟତଃ ଶାନ୍ତିର ଶାନ୍ତସ୍ୟ କୁତଃ ସୁଖମ୍। ଯେ ଦିବ୍ୟ ଚେତନାରେ ନାହିଁ, ତାକୁ ଶାନ୍ତି ମିଳେ ନାହିଁ। ଯାହାର ମନ ଓ ଇନ୍ଦ୍ରିୟ ସଂଯତ ନୁହନ୍ତି, ତାର ମନ ସ୍ଥିର ନୁହେଁ କି ବୁଦ୍ଧି ସ୍ଥିର ନୁହେଁ। ଏପରି ମନୁଷ୍ୟର ବ୍ୟବସାୟାତ୍ମିକା ବୁଦ୍ଧି ହୁଏ ନାହିଁ। ବ୍ୟବସାୟାତ୍ମିକା ବୁଦ୍ଧି ବା ନିଶ୍ଚୟାତ୍ମିକା ବୁଦ୍ଧି ବା ସ୍ଥିର ବୁଦ୍ଧି ନ ହେଲେ କର୍ତ୍ତବ୍ୟ ପରାୟଣତା ବା ନିଷ୍କାମ ଭାବନା ଆସେ ନାହିଁ। ଏପରି ଭାବନା ନ ଆସିଲେ ତାକୁ ଶାନ୍ତି ମିଳେ ନାହିଁ। ଶାନ୍ତି ନ ମିଳିଲେ ସେ ସୁଖୀ ହେବ କିପରି? ଯିଏ କର୍ତ୍ତବ୍ୟ ପରାୟଣ ନୁହେଁ, ତାକୁ ଶାନ୍ତି ମିଳିପାରେ ନାହିଁ। ଯଦି ସାଧୁ, ଶିକ୍ଷକ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଆଦି ନିଜ ନିଜ କର୍ତ୍ତବ୍ୟରେ ତତ୍ପର ନୁହନ୍ତି, ତେବେ ତାଙ୍କୁ ଶାନ୍ତି ମିଳେ ନାହିଁ। କାରଣ ନିଜ କର୍ତ୍ତବ୍ୟ ପାଳନରେ ଦୃଢ଼ତା ନ ରହିଲେ ଅଶାନ୍ତି ଜନ୍ମେ ଏବଂ ନିଶ୍ଚୟାତ୍ମିକା ବୁଦ୍ଧି ବା ସ୍ଥିର ବୁଦ୍ଧି ସେମାନଙ୍କର ହୁଏ ନାହିଁ। ସେମାନଙ୍କର ମନ ଓ ଇନ୍ଦ୍ରିୟ ଅଧୀନରେ ରହିଯାଆନ୍ତି। ସେହି ମନୁଷ୍ୟ ପରମାତ୍ମାଙ୍କର ଚିନ୍ତନ ନ କରି ବିଷୟରେ ନିରନ୍ତର ରମଣ କରନ୍ତି। ଏପରି ମନୁଷ୍ୟକୁ ଶାନ୍ତି ମିଳେ ନାହିଁ। ଯିଏ ଅଶାନ୍ତ, ସେ ସୁଖୀ ହେବ କିପରି? ପରମ ଆନନ୍ଦ ଏବଂ ଶାନ୍ତିର ସାଗର ପରମାତ୍ମାଙ୍କ ଠାରେ ନିଜର ଚିନ୍ତନ ନ କରିପାରିବାରୁ ଅଯୁକ୍ତ ମନୁଷ୍ୟର ଚିତ୍ତ ବିକ୍ଷିପ୍ତ ରହେ। ତେଣୁ ମନୁଷ୍ୟ ନିତ୍ୟ ପରମାତ୍ମାଙ୍କଠାରେ ଯୁକ୍ତ ହୋଇ ମନ ଓ ବୁଦ୍ଧିକୁ ସ୍ଥିର ରଖିବା ସହିତ ସମସ୍ତ କର୍ତ୍ତବ୍ୟ କର୍ମ ପାଳନ କରିବା ଉଚିତ। ଜୟ ଶ୍ରୀ ଜଗନ୍ନାଥ।